ଭଲ ଲାଗେନା ଏ ଛଳନା ଭରା ଦୁନିଆ ଭଲ ଲାଗେନା ଏ ରଙ୍ଗ ବଦଳାଉଥିବା ମଣିଷ ଗୁଡ଼ା। ଉପରୁ କଥା ଚିକାଣିଆ ଶବ୍ଦ ଭରା ଦିଶେନି ଜମା ଚିକଣ ୟାଙ୍କ ଭିତରଟା। ଭଲ ଲାଗେ ମୋ କାନ୍ଥ ଠାକୁର, ଭଲ ଲାଗେ ମୋ ବନ୍ଦ ଦୁଆର, ଭଲ ଲାଗେ ମୋତେ ମାଙ୍କଡ଼ ହାତୀ କୁକୁର, ଭଲ ଲାଗେ ଦୁନିଆ ସେ ନିରୀହ ଜୀବଜନ୍ତୁଙ୍କର। ଭଲ ଲାଗେ ମୋତେ ବୃକ୍ଷଲତା, ଭଲ ଲାଗେ ତାଙ୍କ ନୀରବତା। ନୀରବେ ଫଳ ପୁଷ୍ପ ଜାଡ଼ି ସେ ଦିଅନ୍ତି। ବଦଳେ ପାଣି ଟୋପେ ଆଜି କାହୁଁ ଦେଇନାହୁଁ ବୋଲି ଜମାରୁ ନ କୁହନ୍ତି। ଭଲ ଲାଗେ ମୋ ଦୟାଳୁ ବିଧାତା, ଭଲ ଲାଗେ ତା କରୁଣା ଭରା ହୃଦୟଟା। ନହେଲେ ଭାବ ଥରେ ସେ ଯଦି ନଥାନ୍ତା କ'ଣ ବଡ଼ ବଡ଼ ବଣ ଜଙ୍ଗଲେ ବୃକ୍ଷଲତା ପେଟ ପାଟଣା କଥା ଏ ମନୁଷ୍ୟ ସବୁ ବୁଝିପାରିଥାନ୍ତା। ସ୍ୱାର୍ଥ ଜୁଡ଼ୁବୁଡ଼ୁ ମଣିଷ ଗୁଡ଼ା, ମିଳିବ ଯେଉଁଠି କରିବ ହିସାବ ବରାବର ହିଁ ସେଇଠି। ସେଥିଲାଗି ବିଦେଶୀ ପଶୁଙ୍କୁ ଡାଲ ବେଶୁଆଏ, ମାଂସ ଭାତ ଖୁଆଏ। ଦେଶୀ କୁକୁରଙ୍କୁ ଦେଖିଲେ ହେ ଛି ଛି କହି ଗୋଡ଼ାଉଥାଏ। ସେଥିଲାଗି ନା କହୁଛି ଭଲ ଲାଗେନା ମୋତେ ସ୍ୱାର୍ଥର ଦୁନିଆ, ଭଲ ଲାଗେ ମୋତେ ଗଭୀର ସମୁଦ୍ର ବିରାଟ ପର୍ବତ ଆଉ ଏ ବିଶାଳ ଗଗନେ ଉଡ଼ାଣ ନିରହଙ୍କାରୀ ବିହଙ୍ଗର ଉଡ଼ିଯାଆନ୍ତି ଆକାଶ ସେ ସାଙ୍ଗସାଥୀ ମେଳ ହୋଇ ପାଦରେ ପାଦ ମିଶାଇ। ଛାତି ତଳେ ନଥାଏ ତାଙ୍କ ପ୍ରତିଯୋଗିତା ନିଶା, ନଥାଏ ହାର ଜିତ୍ର ଗ୍ଲାନି ଆଉ ଈର୍ଷା। ସେଥିଲାଗି ତ କହେ ଭଲ ଲାଗେନି ଜମା କୋତର୍ପି କପଟି ସଂସାରଟା, ଭଲ ଲାଗେନା ଜମା ଏ ସ୍ୱାର୍ଥୀ କପଟି ମଣିଷ ଗୁଡ଼ା। ଧନ୍ୟବାଦ ଦର୍ଶକ ବନ୍ଧୁ। କବିତାଟି କେମିତି ଲାଗିଲା ଆପଣମାନଙ୍କୁ? ଯଦି ନୂଆ କରି ଆସିଥିବେ ଚ୍ୟାନେଲଟିକୁ ସବସ୍କ୍ରାଇବ୍, ଲାଇକ୍, ସେୟାର, କମେଣ୍ଟ କରିଦେବେ। ଯଦି ସବୁଦିନ ଶୁଣୁଥିବେ, ସବୁଦିନ ଭଲ ପାଇବା ଦେଉଥିବେ, ଆଉ ଟିକେ ଭଲ ପାଇବା ଦିଅନ୍ତୁ, ଲାଇକ୍ ସେୟାର କମେଣ୍ଟ କରନ୍ତୁ। ରହିଲି, ଧନ୍ୟବାଦ, ଜୟ ସାଇରାମ।